ଅଛି ପରେ ମ୍ୟାଟ୍ ଭିତରେ କାଣ ଅଛି କରୁନା ୟା ପୁତଲିଟିଏ ଏପରି ଏ ହଁ ମୁଇଁ ଶୁଣୁଛେ ନେଇ ବସିଛି ସିଏ ଶୁଣୁଛି ତୋତେ କିଏ କହିଲା ହେ ନା କହୁଛୁ ସରେ ଗୁଗେ ଗୁଗେ ହେଁ କାଣ କାଣ କସ ଏଗୋ ପତା ଟୁଲି ଯାଇଛନ୍ ଯେ ଇମାନ ବା ଇମାନି ଯେ କାଣ ଅଛି କେନ୍ଦୁ ତଲେ ହେ କରୁନା ଅଛି ୟା ନେ ଯିବରେ କିଏ କଥା ହଉଥିବେ ଦେଖୁ হ্যাঁ କିଏ କଥା ହଉଥିବେ ଏନୁ সবে আন পটেল ঘর ঘর সবে ତ କାଁ କହୁଥିବେ কেন্দু তলে পড়ে আছে সরকার খুঁজুছে ନା ଥାଏ ଗୋ କିନ୍ତୁ ତ ହେନ୍ତା କରୁନଥିବା পুড়ি করে যেন দেখেই বলবে সেন আছে বেলে পুড়বে আর যে কাଣା দেই করে পুড়াবি করে